ନମସ୍କାର, ଆରଜିଡିଏ.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟାୱାର ଉପରେ ଚଢ଼ି ଯୁବକଙ୍କ ଉନ୍ମତ୍ତ କାଣ୍ଡ। ମୋବାଇଲ ଟାୱାର ଉପରେ ଚଢ଼ି ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଏଭଳି ଘଟଣା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସହରରେ ଦେଖିବାକୁ ମିଳିଛି। ଆଜି ସକାଳୁ କୁମ୍ଭାର ସାହିରେ ତ୍ରିଲୋଚନ କାଶୀ ମଦ୍ୟପାନ କରି ଟାୱାର ଉପରେ ଚଢ଼ି ଯାଇଥିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ ତଳକୁ ଓହ୍ଲାଇବା ପାଇଁ ନିବେଦନ କରିଥିଲେ ହେଁ ମଦ୍ୟପ ତ୍ରିଲୋଚନ ଟାୱାର ତଳକୁ ଡେଇଁ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଥିଲେ। ଦୀର୍ଘ 2 ଘଣ୍ଟା କାଳ ଉକ୍ତ ସ୍ଥାନରେ କୋଳାହଳମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। କେତେ ବୁଝାସୁଝା କଲେ ବି ତ୍ରିଲୋଚନ ଟାୱାରରୁ ଓହ୍ଲାଇ ନଥିଲେ। ପରେ ସ୍ଥାନୀୟ ଲୋକେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ତ୍ରିଲୋଚନଙ୍କୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ମଦ୍ୟପ ତ୍ରିଲୋଚନ କାଶୀଙ୍କୁ କଲ୍ୟାଣସିଂହପୁର ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି।